ହ୍ୟାଲୋ, ହାଏ, ନମସ୍କାର। ମୁଁ କେପିଏସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ସୁନ୍ଦର ଭିଡ଼ିଓ। ଆଜି ହେଉଛି ଏକାଦଶୀ ଆଉ ଚାଲନ୍ତୁ, ଆଜି ଏକାଦଶୀରେ ଦେଖିବା ଆଜି କ'ଣ କେମିତି ହେଉଛି। ଚାଲନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ମୁଁ ପ୍ରଭୁ ଶିବ ଶମ୍ଭୁଙ୍କ ବେଲପତ୍ର ଆଣି ରଖିଛି, ଶିବ ଶମ୍ଭୁଙ୍କ ସ୍ୱରୂପ। ଆଉ ଏଠି ଦେଖନ୍ତୁ, ବଳବାନ ଠାକୁର, ମା ସୁଭଦ୍ରା ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏବଂ ସ୍ୱୟଂ ନାରାୟଣ, କୁବେର ଦେବ, ତିରୁପତି ବାଲାଜୀ ମହାରାଜ ମଧ୍ୟ ବିରାଜମାନ କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଶ୍ରୀ ବାଗେଶ୍ୱର ହନୁମାନଜୀ ମହାରାଜ ବି ଆଜି ଏକାଦଶୀରେ ତାଙ୍କୁ ମୁଁ ପାନପତ୍ର ଗୁନ୍ଥି ବି ମଧ୍ୟ ପ୍ରଦାନ କରିସାରିଛି। ଏକାଦଶୀରେ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ଯାହା, ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ତାହା। ଭକ୍ତଙ୍କୁ ପୂଜା କଲେ ହିଁ ଭଗବାନ ବି ମିଳନ୍ତି। ଆଉ ଆଳତି ବି ମଧ୍ୟ ତାଙ୍କର ସାରି ବର୍ତ୍ତମାନ ମୁଁ ଏବେ ବାହାରି ପଡ଼ିଲି। ଦେଖନ୍ତୁ, ମୁଁ ଏପଟେ ବ୍ରିଜ ଦେଇ, ଦେଖନ୍ତୁ, ଆମ ଋଷିକୁଲ୍ୟା ନଦୀରେ ବହୁତ ସାରା ପାଣି ଆସିଛି। ଯେହେତୁ ଶ୍ରାବଣ ମାସ, କାଉଡ଼ିଆ ଭାଇମାନେ ଭାର ନେଇ ଆମର ଏଠୁ ଯାଆନ୍ତି। ଏଇ ରାସ୍ତା ଦେଇ, ବ୍ରିଜ ଦେଇ ଆମେ ଯାଉଛି ନୂଆଗାଁ ସ୍ଥିତ, ଆସ୍କା ସ୍ଥିତ, ଚିନିଶିଳ୍ପ ସ୍ଥିତ ଜଗନ୍ନାଥ ମନ୍ଦିରକୁ ମୁଁ ଆସି ପହଞ୍ଚି ସାରିଲିଣି। ଏଇ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଇଏ ହେଉଛି ସିଂହଦ୍ୱାର। ଏପଟେ ସିଂହଦ୍ୱାର ଦେଇ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଦର୍ଶନ କରିବାକୁ ଯିବା। ଆଉ ଏପଟେ ଦେଖନ୍ତୁ, ପତିତ ପାବନଙ୍କୁ ମଧ୍ୟ ଦର୍ଶନ କରିଦିଅନ୍ତୁ। ଆଉ ତାପରେ ଏପଟେ ମୁଁ ତୁଳସୀ କିଣିଲି ଆଉ ଦୀପ କିଣିଲି ଆଉ 22 ପାହାଚ ଦେଇ ମୁଁ ବର୍ତ୍ତମାନ ଏବେ ବାହାରି ସାରିଲିଣି ଯିବା ପାଇଁ ଜଗନ୍ନାଥଙ୍କ ପାଖକୁ। ଆଉ ଦେଖନ୍ତୁ, ମୁଁ ଆସି 22 ପାହାଚ ଦେଇ ମୁଁ ଉପରକୁ ପଳେଇ ଆସିଲିଣି। ଆଉ ଚାଲନ୍ତୁ ଯିବା, ଭିତରକୁ ଯିବା, ଦେଖିବା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରଟି କିଭଳି ଅଛି। ଆଉ ଦେଖନ୍ତୁ, ମୁଁ ଏଠି ଗୋଟେ ମହାପ୍ରଭୁଙ୍କ ସମସ୍ତ କଲ୍ୟାଣ, ଭକ୍ତଙ୍କ କଲ୍ୟାଣ ଲାଗି ମତ ନେଇ ଆମେ ଦୀପ ପ୍ରଦାନ କରୁଛୁ। ଆଉ ଦେଖନ୍ତୁ, ଏମିତି କିଛି, ଆଉ ଦେଖନ୍ତୁ, ଭକ୍ତମାନେ ବି ଏଠି ବିରାଜମାନ କରିଛନ୍ତି, ବସିଛନ୍ତି। ଯେହେତୁ ଏକାଦଶୀ ଆଜି, ଏକାଦଶୀରେ ଦର୍ଶନ କଲେ ଭଲ, ତେଣୁ ସମସ୍ତେ ମଧ୍ୟ ଏଠି ଏକାଦଶୀ ମାନେ ବସିଛନ୍ତି। ଆଉ ଆପଣ ମଧ୍ୟ ମହାପ୍ରଭୁ ବଳବାନ ବଳ ଠାକୁର ଏବଂ ମା ସୁଭଦ୍ରା ଆଉ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।